ରାସ୍ତା କଡ଼ରେ ଥିବା ଚାଳ ଛପର ତଳେ ନାରାୟଣ ବାବୁଙ୍କ ଘଣ୍ଟା ମରାମତି ଦୋକାନ ଲେଖାଯାଇଛି। କିନ୍ତୁ ନାରାୟଣଙ୍କ ଜୀବନ ଘଣ୍ଟା ଏବେ ଏତେ ଅସଜଡ଼ା ହୋଇ ପଡ଼ି ରହିଛି ଯେ ସଜାଡ଼ିବା ତାଙ୍କ ପାଇଁ ଯେମିତି ଅସମ୍ଭବ। ଭଙ୍ଗା ଘର ଭିତରେ ସେହି 42 ବର୍ଷର ପୁରୁଣା ଘଣ୍ଟା ଦୋକାନ ଆଗରେ ପ୍ରାୟ ସବୁବେଳେ ଜଣେ ଦିବ୍ୟାଙ୍ଗ ଝିଅ ପଡ଼ି ରହିଥାନ୍ତି। କେତେବେଳେ ସେ ଶୋଇଥିବେ ତ ପୁଣି କେତେବେଳେ ଉଠି ବସୁଛନ୍ତି। ଏହି ଦିବ୍ୟାଙ୍ଗ ଝିଅ ହେଉଛନ୍ତି ସୋର ବ୍ଲକ ପଣତା ଗ୍ରାମର ନାରାୟଣ ପାକଳଙ୍କ 17 ବର୍ଷୀୟ ଝିଅ। ଜନ୍ମରୁ ଦିବ୍ୟାଙ୍ଗ ହୋଇଥିବା ବେଳେ ସେ ଏବେ ରାସ୍ତାକଡ଼ ଦୋକାନ ଆଗରେ ଜୀବନ ସହ ସଂଗ୍ରାମ କରୁଛନ୍ତି। ଯେତେବେଳେ ଘଣ୍ଟାର ଚାହିଦା ଥିଲା ମୁଁ ଭାବିନଥିଲି ଯେ ମୋବାଇଲ ଆସିବ ମୋବାଇଲ ଦ୍ୱାରା ଯେଉଁ ଘଡ଼ିର ଚାହିଦାଟା କମିଯିବ ମୁଁ କେବେ ବିଶ୍ୱାସ କରିନଥିଲି। ଆଉ ତାପରେ ମୋବାଇଲ ବାହାରିଲା ପାଖରୁ ମାନେ ବହୁତ ଜିନିଷ ଗୁଡ଼ାକ ହେଉଛି ଯେଉଁମାନେ ଦାନା କରି ଖାଉଥିଲେ ସେଇଟା ପୁରା ବନ୍ଦ ହେଇଯାଇଛି। ପଇସା ନଥିଲେ ବି ମୋ ସାଙ୍ଗସାଥି କେଉଁ ଚେନା ପରିଚୟ ଲୋକ ମୁଁ ଆହାରର ଖାଇଦିଏ 5-10 ଟଙ୍କା ହେଲେ ମୁଁ ଚଳିଯାଏ। ହଁ ପୁଣି କି ରାତିବେଳାଟା ବଡ଼ କଷ୍ଟ ହୁଏ। ଯଦି ମୁଁ କିଛି ରୋଜଗାର କରିଥିବି ସେଥିରେ ଚଳିବି, ନହେଲେ ଉପାସ ରହିବାକୁ ପଡ଼େ। ଆଉ ଏମିତି ଦିନ ମୋର ବିତୁଛି। ଆଉ ଘର ମୋର ସେମିତି ନାହିଁ, ମୋ ନିଜସ୍ୱ ଘର ବୋଲି କିଛି ଆଉ ନାହିଁ। ସେ ବନ୍ୟାରେ ଭାଙ୍ଗିଗଲା ପରେ ଆଉ ମୁଁ ସେ ଘର ବି କରିପାରି ନାହିଁ, ଯାହାକି ମୋ ଆର୍ଥିକ ପରିସ୍ଥିତି ପାଇଁ ମୁଁ କିଛି ଏତେ ବାଟ ଆଗେଇ ପାରିନାହିଁ। ମୋତେ କିଛି ଗୋଟେ ପିଲା ପାଇଁ ଗୋଟେ ଘର ଫର ଗୋଟେ ପାଇଁ ଗୋଟେ ଦିଅନ୍ତୁ, ଆଉ ମୋତେ କିଛି ଗୋଟେ ସାହାଯ୍ୟ କରନ୍ତୁ। ମୁଁ ଗୋଟେ କିଛି ରୋଜଗାର ଫର କରିବି କେମିତି, ସେଇ ଟାଇପ୍ର ଗୋଟେ ବ୍ୟବସ୍ଥା କରନ୍ତୁ। ମୁଁ ତ ଘଣ୍ଟା ମୁଁ 20-25 ବର୍ଷ ହେଲା ଘଣ୍ଟା ଖରାପ ହେଲେ ଭଲ ମନ୍ଦ ହେଲେ ମାଙ୍କର ପାଖରେ ସଜାଡ଼ିକି ନିଏ। ଘଣ୍ଟାକୁ କିଏ ପଚାରୁଛି କିଏ ପଚାରୁଛି, ମୋବାଇଲ ଯୁଗ ତ ବର୍ତ୍ତମାନ ସମୟ ତ ହେଉଛି ମୋବାଇଲ ଯୁଗ ସମୟ। ଆଉ ତେଣୁକରି ବର୍ତ୍ତମାନ ସମୟରେ କିଏ ଘଣ୍ଟା ୟୁଜ୍ କରୁଛି, କିଏ ଘଣ୍ଟା ୟୁଜ୍ କରୁନା, କିଏ ମୋବାଇଲ ୟୁଜ୍ କରୁଛି। ପରିସ୍ଥିତି ଅପତତ ପରିସ୍ଥିତି ତାଙ୍କର ଆମ ଦେଖିଲି ବହୁତ ଅବସ୍ଥାରେ, ସେ ମାନେ ଦୋକାନଟେ କରିକି ତାଙ୍କ ପେଟ ପାଟଣା ପାଇଁ ସେଇ ମାନେ ମାନେ କାମ ସଜାଡ଼ୁଛନ୍ତି। ଆଉ ତେଣୁକରି ଦୋକାନଟେ ତାଙ୍କର ଯଦି ଗୋଟେ ଭଲ ଦୋକାନଟେ ହୁଅନ୍ତା ତାଙ୍କୁ ସୁଇଟେବୁଲ ଲାଗନ୍ତା। ନାରାୟଣ ସ୍ଥାନୀୟ ଅଞ୍ଚଳର ଘଣ୍ଟା କାରିଗର ଭାବେ ବେଶ ଜଣାଶୁଣା, କିନ୍ତୁ ଏବେ ମାସକୁ 1000 ଟଙ୍କା ମଧ୍ୟ ବ୍ୟବସାୟ କରିବା କଷ୍ଟ ହୋଇପଡ଼ୁଛି। ଝିଅକୁ ଏବେ ଜଗିବାକୁ ପଡ଼ୁଛି। ପ୍ରତିଦିନ ନାରାୟଣ ସାଙ୍ଗରେ 17 ବର୍ଷୀୟ ଝିଅକୁ ନେଇ ଦୋକାନକୁ ଆସନ୍ତି, ଆଉ ଦୋକାନ ଆଗରେ ଝିଅକୁ ଶୁଆଇ ଦେଇ କାମ କରନ୍ତି। ଗୋଟେ ପଟେ ପରିବାରର ବୋଝ, ଆଉ ଗୋଟେ ପଟେ ଦିବ୍ୟାଙ୍ଗ ଝିଅ। ଦିବ୍ୟାଙ୍ଗ ଝିଅକୁ ସରକାରୀ ସହାୟତା ମିଳିନଥିବାରୁ ଆମେ ସୋର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପାଖରେ ପହଞ୍ଚିଥିଲୁ। ବିଡିଓଙ୍କ କହିବା କଥା ଆମେ ଜାଣିନଥିଲୁ, ଓ ଜାଣିବା ପରେ ତଦନ୍ତ କରି ସମସ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ସେଇ ମୋବାଇଲ ଯୁଗ ପାଇଁ ତାଙ୍କର ଆଉ ଲୋକ କେହି ଆସୁନାହାନ୍ତି। ତା ଛଡ଼ା ତାଙ୍କର ଗୋଟେ ବିକଳାଙ୍ଗ ଝିଅ ଅଛି, ସିଏ ଝିଅକୁ ନେଇକି ବହୁତ କଷ୍ଟ ଦୁଃଖ କଷ୍ଟରେ ସେ ଚଳୁଛନ୍ତି। ଦୋକାନର ତ ଆଜିକାଲି ତାଙ୍କର ବୋଇନ ବି ବେଳେବେଳେ ପଡ଼ୁନି। ଆଉ କାଁ ଭାଇ କାନ୍ଥ ଘଣ୍ଟା ଯେଉଁମାନଙ୍କ ଘରେ ଅଛି ସେମାନେ ଆସିକି ରିପ୍ୟାରିଂ କରାଉଛନ୍ତି, ସେଇ ପଇସାରେ ସେମାନେ ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି। ଆଉ ତାଙ୍କୁ ସରକାରୀ ସହାୟତା ମିଳିଲେ ସେ ଟିକେ ଭଲ ଭାବରେ ଗୋଟେ ଦୋକାନ ବି କରନ୍ତେ, ତା ସହିତ ତା ଝିଅର ବି ଟିକେ ମେଣ୍ଟେନାନ୍ସ ହେଇପାରିବ। ସେ ତ ଇନଫର୍ମେସନ୍ ମୋତେ 2-3 ଦିନ ତଳେ ମିଳିଛି, କିନ୍ତୁ ସିଏ ତା'ର କ'ଣ ସାର୍ଟିଫିକେଟ୍ ଫାର୍ଟିର କ'ଣ ଅଛି କି ନ ଅଛି ତ ଜଣା ନାହିଁ। ତାକୁ ଇନକ୍ୱାରି ପାଇଁ ମୁଁ କହିଛି ଆମର ପିଓଙ୍କୁ, ସେ ଇନକ୍ୱାରି ରିପୋର୍ଟ ଆଣିଲା ପରେ ତାର ଯାହା କିଛି ବ୍ୟବସ୍ଥା, ଯଦି ଭତ୍ତା ପାଇବାର ଥିବ ତାହେଲେ ସାର୍ଟିଫିକେଟ୍ ବ୍ୟବସ୍ଥା କେମିତି ହେଇପାରିବ, ଆଉ ଯଦି ସେ ଦିବ୍ୟାଙ୍ଗ ଯେହେତୁ ତା'ର ଟ୍ରାଇସାଇକେଲ ବି ଆମ ପାଖରେ ଆଭେଲେବୁଲ୍ ଅଛି ଆମେ ଦେଇପାରିବୁ। ଅନ୍ତୋଦୟ ଚାଉଳ କଥା ସେଇଟା ହେଉଛି ଟାର୍ଗେଟ୍ ବେସିସ୍, ଟାର୍ଗେଟ୍ ଯଦି ଆଭେଲେବୁଲ୍ ଥିବ ତାହେଲେ ଦିଆଯାଇପାରିବ, କିଛି ଅସୁବିଧା ନାହିଁ। ନିଶ୍ଚୟ ମୁଁ ତ କହିଛି ପିଓଙ୍କୁ ଯାଇକରି ଇନକ୍ୱାରି କରିବା ପାଇଁ। ଭିଡିଓ ଦେଇଥିବା ପ୍ରତିଶ୍ରୁତି, ଦିବ୍ୟାଙ୍ଗ ଝିଅକୁ ସରକାରୀ ସହାୟତା ମିଳିଲେ ନାରାୟଣଙ୍କ ଜୀବନ ସମୟ ପୁଣି ବଦଳି ପାରନ୍ତା। ବାଲେଶ୍ୱର ସୋରରୁ ଗୟାଧର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।